ଜୟ ଜଗନ୍ନାଥ। ଆସନ୍ତୁ ଆଜି କିଛି ଅଧିକା ଜାଣିବା ଶ୍ରୀଜଗନ୍ନାଥ ମନ୍ଦିରର ରହସ୍ୟ। କ'ଣ ଆପଣମାନେ ଜାଣିଛନ୍ତି କି ଶ୍ରୀଜଗନ୍ନାଥ ମନ୍ଦିରର ପତାକା ବିଷୟରେ? ଏହି ପତାକାର ନାମ ହେଉଛି ପତିତପାବନ ଏବଂ ଏହି ପତାକାର ଲମ୍ବ ହେଉଛି 52 ହାତେ, ଯେଉଁଟାକି ଆମକୁ ଉପରୁ ଦେଖିବାରେ ବହୁତ ଛୋଟ ଦେଖାଯାଇଥାଏ ଏବଂ ତା ତଳେ ହେଉଛି ଚକ୍ର। ଏହି ଚକ୍ରର ନାମ ହେଉଛି ସୁଦର୍ଶନ ଚକ୍ର। କ'ଣ ଆପଣମାନେ ଜାଣିଛନ୍ତି କି ମନ୍ଦିରର ଯେକୌଣସି ଦିଗରୁ ଠିଆ ହେଇ ଲକ୍ଷ୍ୟ କଲେ ମଧ୍ୟ ଏହି ଚକ୍ରଟି ଆମ ଆଡ଼କୁ ମୁହଁ କରି ଥିବା ଭଳି ଜଣାପଡ଼ିଥାଏ? କ'ଣ ଆପଣମାନେ ଜାଣିଛନ୍ତି ଜଗନ୍ନାଥ ମନ୍ଦିର ଏତେ ବଡ଼ ବିଶାଳ ଏବଂ ଏତେ ଉଚ୍ଚତା ହେଲେ ମଧ୍ୟ କ'ଣ ଆପଣମାନେ ଏହି ମନ୍ଦିରର ଛାଇ କେତେବେଳେ ଦେଖିଛନ୍ତି? ନା, ଏହି ମନ୍ଦିରର ଛାଇ କେତେବେଳେ ବି ତଳେ ପଡ଼ିନଥାଏ। ଆପଣମାନେ ମନ୍ଦିର ଭିତରକୁ ଗଲାବେଳେ ମନ୍ଦିର ଆଗରେ ଲକ୍ଷ୍ୟ କରିଥିବେ ଯେ ଗୋଟେ ଅଛି ଗରୁଡ଼ ସ୍ତମ୍ଭ। ସେ ଗରୁଡ଼ ସ୍ତମ୍ଭ ମାନେ କ'ଣ ଏବଂ ତା ଅର୍ଥ କ'ଣ ଜାଣିଛନ୍ତି? ସେ ହେଉଛି ପ୍ରଭୁ ଜଗନ୍ନାଥଙ୍କର ଯେଉଁ ବାହନ ରହିଲେ ଗରୁଡ଼। ପ୍ରଭୁ ଯେତେବେଳେ କୁଆଡ଼େ ବିଜେ କରନ୍ତି, କୁଆଡ଼େ ଗମନ କରନ୍ତି, ତାଙ୍କ ଉପରେ ବସିକି ଯାଆନ୍ତି। ସେ ହେଲା ପ୍ରଭୁ ଗରୁଡ଼ଙ୍କର ସ୍ତମ୍ଭ, ଅରୁଣ ସ୍ତମ୍ଭ। ସେଇଟା ହେଉଛି ପ୍ରଭୁ ଗରୁଡ଼ଙ୍କର ସିଂହାସନ। ଆପଣମାନେ ପୁରୀରେ ଲକ୍ଷ୍ୟ କରିଥିବେ ନୀଳାଦ୍ରି ସମୁଦ୍ରର ଯେଉଁ ଶବ୍ଦ, ଯେଉଁ ଗର୍ଜନ, ଆପଣମାନେ ସେୟାକୁ ଲକ୍ଷ୍ୟ କରିଥିବେ। କିନ୍ତୁ ଜାଣିଛନ୍ତି କି ମନ୍ଦିର ଭିତରେ ଏହା ଟିକେ ମାତ୍ର ଶୁଗାଯାଏ ନାହିଁ? କାରଣ ମନ୍ଦିର ଚାରିପଟେ ଯେଉଁ ପାଚେରୀ ଥାଏ, ଏହି ପାଚେରୀ ହେଉଛି ମେଘନାଦ ପାଚେରୀ। ଏହି ପାଚେରୀକୁ କ୍ରସ୍ କରି କୌଣସି ଶବ୍ଦ କିମ୍ବା କୌଣସି ଜିନିଷ ବି ମନ୍ଦିର ଭିତରକୁ ଯାଇପାରେ ନାହିଁ। ଆଉ ମନ୍ଦିର ଉପରେ କୌଣସି ଚଢ଼େଇ କିମ୍ବା ଉଡ଼ାଜାହାଜ କିମ୍ବା କୌଣସି ଡ୍ରୋନ୍ କିମ୍ବା କୌଣସି ଉଡ଼ାଯନ୍ତ୍ର ଏସବୁ ଉଡ଼ାଇବା ନିଷେଧ।